ବଞ୍ଚିବାର ମାନେ ନୁହେଁ କି ଭଲ ପାଇବା। ମନ ଦୁଃଖ କରନି, ଭଗବାନ ତମ କଥା ନିଶ୍ଚିତ ଶୁଣିବେ। ଭଲ ପାଇବାର ମାନେ ହେଲା ତମେ ତା ପାଇଁ ପ୍ରତି ନିଶ୍ୱାସ ପ୍ରତି ପ୍ରଶ୍ୱାସରେ ତଡ଼ପୁଥିବା ଦରକାର। ବୋଲେ ବି ଆଖି ଉଠାଇ ଉଠାଇ ଦେଖିବନି ବେ। ଓ ତୁ ଯେମିତି ତଡ଼ପୁଛୁ ସେମିତି ନାହିଁ। ଏ ବିଣ୍ଟୋ, ତୁ କେବେ ବି କାହାକୁ ଜୀବନରେ ଭଲ ପାଇନୁ, ସେଥିପାଇଁ ତୁ ବୁଝିପାରିବୁନି। ଯିଏ ଭଲ ପାଇଛି ସିଏ ହିଁ ଭଲ ପାଇବାର ମାନେ ବୁଝିପାରିଛି, ଆଉ ସେଥିରେ ବଞ୍ଚି ରହିଛି ଯେମିତି ମୁଁ ବଞ୍ଚିଛି। ତୁମକୁ ଭଲ।